ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 20ଟି ହେଲ୍ଥ ଟିପ୍ସ ବିଷୟରେ ଆଲୋଚନା କରିବା, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଟିପ୍ସ ନମ୍ବର 1: ସକାଳେ ଉଠିଲେ ଗଭୀର ଶ୍ୱାସ ନିଅନ୍ତୁ। 5ରୁ 10 ଥର ଡିପ୍ ବ୍ରିଦିଂ କଲେ ଫୁସଫୁସ ସୁସ୍ଥ ରହେ ଓ ମନ ଶାନ୍ତ ହୁଏ। ଟିପ୍ସ ନମ୍ବର 2: ଦିନକୁ ଏକେବାରେ ବହୁତ ଖାଇବେ ନାହିଁ। ଛୋଟ ଛୋଟ ପୋର୍ସନରେ ଖାଇଲେ ପାଚନ ସହଜ ହୁଏ ଓ ଓଜନ ନିୟନ୍ତ୍ରଣ ରହେ। ଟିପ୍ସ ନମ୍ବର 3: ସକାଳେ ସୂର୍ଯ୍ୟ ଆଲୋକରେ 10 ମିନିଟ୍ ରୁହନ୍ତୁ। ଏହା ଭିଟାମିନ୍ ଡି ଦେଇ ହାଡ଼କୁ ମଜବୁତ କରେ। ଟିପ୍ସ ନମ୍ବର 4: ଅଧିକ ଥଣ୍ଡା ପାନୀୟ କମାନ୍ତୁ। ଏହା ପେଟ ଓ ଗଳାର ସମସ୍ୟା କରିପାରେ। ଟିପ୍ସ ନମ୍ବର 5: ଦିନକୁ ଅଧିକ ସମୟ ବସି ରୁହନ୍ତୁ ନାହିଁ। ପ୍ରତି 30ରୁ 40 ମିନିଟ୍ ପରେ ଉଠି ଟିକେ ଚାଲିଲେ ବଡି ଆକ୍ଟିଭ ରହେ। ଟିପ୍ସ ନମ୍ବର 6: ଖାଦ୍ୟରେ ଫାଇବର ଯୋଗ କରନ୍ତୁ। ସବୁଜ ଶାଗ, ଫଳ ଓ ଧାନ୍ୟ ପାଚନକୁ ଭଲ କରେ। ଟିପ୍ସ ନମ୍ବର 7: ଦିନକୁ କମ୍ ସେ କମ୍ 10 ମିନିଟ୍ ଶାନ୍ତ ରୁହନ୍ତୁ। ଏହା ମନକୁ ଶାନ୍ତ କରି ଷ୍ଟ୍ରେସ୍ କମାଏ। ଟିପ୍ସ ନମ୍ବର 8: ଘରର ଆଇନାକୁ ସଫା ରଖନ୍ତୁ। କିଛି ପାରମ୍ପରିକ ଧାରଣା ଅନୁସାରେ ସଫା ଆଇନା ଘରର ପଜିଟିଭ ଏନର୍ଜି ବଢ଼ାଏ। ଟିପ୍ସ ନମ୍ବର 9: ରାତିରେ ଅଧିକ ପାଣି ପିଅନ୍ତୁ ନାହିଁ। ଅଧିକ ପାଣି ଘୁମକୁ ବାଧା ଦେଇପାରେ। ଟିପ୍ସ ନମ୍ବର 10: ଦିନକୁ ହାଲୁକା ଏକ୍ସରସାଇଜ କରନ୍ତୁ। ଏହା ଶରୀରକୁ ଆକ୍ଟିଭ ରଖି ଶକ୍ତି ବଢ଼ାଏ। ଟିପ୍ସ ନମ୍ବର 11: ଖାଇବା ବେଳେ ଟିଭି ବା ମୋବାଇଲ ଦେଖନ୍ତୁ ନାହିଁ। ଏହା ଅଧିକ ଖାଇବାକୁ ବଢ଼ାଇପାରେ। ଟିପ୍ସ ନମ୍ବର 12: ଘରର ପୂଜା ସ୍ଥାନରେ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ। ପାରମ୍ପରିକ ଭାବେ ସଫା ସ୍ଥାନକୁ ଶୁଭ ମନାଯାଏ। ଟିପ୍ସ ନମ୍ବର 13: ଦିନକୁ କମ୍ ସେ କମ୍ ଏକ ଥର ହସନ୍ତୁ। ଏହା ମୁଡ୍ ଭଲ କରି ଷ୍ଟ୍ରେସ୍ କମାଏ। ଟିପ୍ସ ନମ୍ବର 14: ଖାଦ୍ୟରେ ଅଧିକ ମସଲା କମାନ୍ତୁ। ଏହା ପେଟର ସମସ୍ୟା କମାଏ। ଟିପ୍ସ ନମ୍ବର 15: ରାତିରେ ସମୟରେ ଶୋଇବାକୁ ଚେଷ୍ଟା କରନ୍ତୁ। ଏହା ଶରୀରକୁ ଠିକ୍ ରଖିବାରେ ସାହାଯ୍ୟ କରେ। ଟିପ୍ସ ନମ୍ବର 16: ଦିନକୁ କିଛି ସମୟ ଫ୍ୟାମିଲି ସହିତ କଟାନ୍ତୁ। ଏହା ମେଣ୍ଟାଲ ହ୍ୟାପିନେସ୍ ବଢ଼ାଏ। ଟିପ୍ସ ନମ୍ବର 17: ଅଧିକ ମିଠା ପାନୀୟ କମାନ୍ତୁ। ଏହା ସୁଗର ଲେଭେଲ ବଢ଼ାଇପାରେ। ଟିପ୍ସ ନମ୍ବର 18: ପ୍ରତିଦିନ ଆଖିକୁ ବିଶ୍ରାମ ଦିଅନ୍ତୁ। ମୋବାଇଲ ଦେଖିଲା ବେଳେ 20-20 ରୁଲ୍ ଅନୁସରଣ କରନ୍ତୁ। ଟିପ୍ସ ନମ୍ବର 19: ସକାରାତ୍ମକ ଲୋକମାନଙ୍କ ସହିତ ରୁହନ୍ତୁ। ଏହା ମନକୁ ଖୁସି ଓ ମୋଟିଭେଟ୍ କରେ। ଟିପ୍ସ ନମ୍ବର 20: ଖାଇବା ପୂର୍ବରୁ ହାଲୁକା ହାଟନ୍ତୁ। ଏହା ଭୋକ ବଢ଼ାଇ ପାଚନକୁ ସହଜ କରେ।